ଯାଉଛି ପାଣି ଦେବି। କି ଗନ୍ଧ! ହେଇଟି ତମେ ଗାଡି ଦେଖିଲେ ତମ ସତରେ ଝାଡା ଲାଗିଲାଣି। ମୋ ଭାଇ ସତରେ ଝାଡା ଲାଗିଛି। ଯଦି ବିଶ୍ୱାସ ହଉନି ଆଉ ଥରେ ମୁଁ ପାଡୁଛି। ନା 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 ଥାଉ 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 ତମକୁ ଆଉ ପାଡିଆ ଦରକାର ନାହିଁ। ହେଇଟି ତାକୁ ସତରେ ଝାଡା ଲାଗିଲାଣି। ଭାଇ ଝାଡା ତମେ କୁଆଡେ ଆସିଛ? ମୁଁ ବା ଝାଡା ଯିବି। ଭାରି ଚାଲାକ ଆଉ ଯଦି ଝାଡା ଯିବା ବାହାନା ଯଦି କୁଆଡେ ପଳେଇଗଲୁ। ସେଇଥିପାଇଁ ତମେ ଝାଡା ବସିବ ଆଉ ଆମେ ଦେଖିବୁ। ମୁଁ ଝାଡା ବସିଲେ ତମେ ଦେଖିବ ତମକୁ ଲାଜ ଲାଗିବନି? କଣ ଲାଜ? ଛୁଆଟି ବେଳେ ତୁ ନଙ୍ଗଳା ହେଇକି ବୁଲୁଥିଲୁ ଆଉ ହଗି ପକେଇଲେ ମୁଁ ପାଞ୍ଚ ଦଉଥିଲି ସେତେବେଳେ ମତେ ଲାଜ ଲାଗୁନଥିଲା। ଆଉ ଆଜି ଟିକେ ହଗି ମୁଁ ସେତିକି ଦେଖିବି ମତେ ଏତିକି ଲାଜ ଲାଗିବ। ଭାଇ ମୁଁ ବା ଯେତେବେଳେ ଛୋଟ ଥିଲି ଏବେ ବା ବଡ ହେଇଗଲିଣି। ତ କଣ ହେଲା ସେଉଠୁ? ଭାଉଜ ତମେ ବି। ହଉ ତତେ ଯଦି ଏତେ ଲାଜ ଲାଗୁଛି ଆମେ ଏଠି ପଛକୁ ମୁହଁ କରି ଛିଡା ହଉଛୁ। ତୁ ହଗିଲା ବେଳେ କିନ୍ତୁ କଥା ହଉଥିବୁ ଚୁପଚାପ ବସିବୁନି ଯା। ଭାଇ କି କଥା ହେବି ଯେ ମୁଁ ତ ଝାଡା ବସିବି। ତମେ ଗୋଟେ କାମ କର ତମେ ଗୀତ ଗାଅ। ମୁଁ ଗୀତ କିଛି ଶିଖିନି ଭାଇ। ଏ ତୁ ଯାହା ପାରିବୁ ଗୀତ ଗା କିନ୍ତୁ କଥା ହବା ଦରକାର ଯା। ହଉ ହଉ ଭାଇ।